ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେମାନେ 2021 ମସିହାର ମାନସିକ ଦକ୍ଷତା ବିଭାଗର 17 ନମ୍ବର ପାଖରୁ ଆରମ୍ଭ କରିବା। ଦେଖ, ପ୍ରଥମେ 17 ନମ୍ବର। 17 ନମ୍ବରରେ ଆମେ କ'ଣ ଦେଖିବା ନା, ଦେଖ, ଯେଉଁ ଦୁଇଟା ପ୍ରଥମେ ଦେଇଛି, ଦେଖ, ଏଇ ବକ୍ସଟା ଦେଖିଥାଅ। ଯେଉଁଠି ଗୋଲଟା ରହୁଛି ଏପଟେ, ତୀର ଚିହ୍ନ ରହୁଛି ତା ବିପରୀତ ପଟେ। କିନ୍ତୁ ଦ୍ୱିତୀୟକୁ ଦେଖ, ଏଇଠି ପୁରା ଓଲଟି ଗଲା। ଗୋଲଟା ପଛପଟେ ଏବଂ ତୀର ଚିହ୍ନଟି ତାର ବିପରୀତ ପଟକୁ ଆସିଗଲା। ଆଉ ଏପଟେ ଦେଖ, ଏଇ ଯେଉଁ ହୀରା ବା ଡାଇମଣ୍ଡ ସେପ୍, ସେଇଟା ତଳକୁ ଅଛି, ଏଠି ଉପରେ ହେଇଗଲା। ତାମାନେ ଆମର ପୁରା ଓଲଟୁଛି। ଆମେ ସେଇ ହିସାବରେ କ'ଣ କରିବା ନା, ଦେଖ, ଏପଟେ ଅଛି ବୃତ୍ତ ବା ଗୋଲଟି। ତାହେଲେ ଆମ ଉତ୍ତରରେ କ'ଣ ହେବ? ଗୋଲଟି ଓଲଟି ଯିବ, ଏପଟ କଡ଼କୁ ଆସିଯିବ। ତାହେଲେ ଦେଖ, ଆମର ଏଟି କ୍ୟାନସେଲ୍ ହେଇଗଲା, ନାହିଁ। ବିରେ ବି ନାହିଁ। ଆଉ ସି ଆଉ ଡି, ଏଇ ଦୁଇଟାରେ ଦେଖ ଗୋଲ କେଉଁ ପଟେ ଅଛି। ଆମର ବାଁ ପଟ ସାଇଡ଼୍ରେ ଗୋଲ କେଉଁଠି ଅଛି ନା ସିରେ। ତାପରେ ଅଲଗା ଗୁଡ଼ା ଦେଖିଦେବା। ଦେଖ, ଆମର ଏପଟୁ ଯେଉଁ ଏମିତି ଚାରିକୋଣିଆ ହେଇଛି you ଭଳିଆ, ସେଇଟା କେଉଁଠି ଅଛି? ଉପର ପଟକୁ ଅଛି। ଏଠି ଆସିଲେ କ'ଣ ହେବ ତାପରକୁ ନା you ଭଳିଆ ତଳକୁ ଯିବ। ତେଣୁକରି ଆମର କେଉଁଠି ତଳକୁ ଅଛି? ସି ଅପସନ୍ରେ ସବୁ ଦେଖାଯାଉଛି। ତେଣୁକରି ସି ହେଉଛି ଆମର ଠିକ୍ ଆନ୍ସର୍। ତାପରେ ଦେଖ, 18 ନମ୍ବର ଦେଖ। ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନଟି ଟିକେ ଅଲଗା। କ'ଣ ହେଇଛି ନା, ପ୍ରଥମେ କ'ଣ ନା ଗୋଟିଏ ବୃତ୍ତ ମଝିରେ ଦୁଇଟି ଗାର ଅଛି। ତାପରେ ଦେଖ, ସେ ତାପରେ ପ୍ରଶ୍ନରେ ସେ ଗାର ଦୁଇଟି ଗୋଟେ ଛକି ଭଳିଆ କରି ତା ମଝିରେ ବିନ୍ଦୁ ବିନ୍ଦୁ କରି ଚାରିଟା ଚାରିଟା ପେୟାର କରିଛନ୍ତି ବା ଯୋଡ଼ା କରିଛନ୍ତି। ଏଥର ଦେଖ, ତାପରେ ପ୍ରଶ୍ନରେ କ'ଣ ଅଛି ନା ଆଉ ବୃତ୍ତ ନାହିଁ, ଏଇ ଯେଉଁ ବୃତ୍ତଟି ନାହିଁ। କିନ୍ତୁ ଏଇ ଯେଉଁ ଦୁଇଟି ଗାର ଅଛି, ଏ ଏପଟେ କ'ଣ ହେବ ନା ଏମିତି ଗୋଟେ କ୍ରସ୍ ହେବ ବା ଯୁକ୍ତ ଚିହ୍ନ ଭଳିଆ ହେବ। ତାପରେ କ'ଣ ହେବ ନା, ଆମ ଚିନ୍ତାଧାରା ଅନୁସାରେ ଏଠି ଯେଉଁ ଗୋଲଟି ଥିଲା, ଏଇ ଗୋଲକୁ ନେଇକି ସେମିତି ଛୋଟ ଛୋଟ ବିନ୍ଦୁ ହେଉଥିଲା। ଏଠି ତ କୌଣସି ଗୋଲ ନାହିଁ। ତାହେଲେ ଆମେ କ'ଣ କରିବା? ନାଇଁ, ଗୋଲ, ଆମ ଗୋଲିଆ ବିନ୍ଦୁ ତ କରିପାରିବାନି। ଦେଖ, ଆମେ ଯଦି ଭାବିବା ଆମ ଚିନ୍ତାଧାରା ଅନୁସାରେ ହୁଏତ ଚାରିକୋଣିଆ ହେଇପାରିବ କି? କିନ୍ତୁ ଚାରିକୋଣିଆ ହେବନି। କାହିଁକି ନା ସେମିତି କୌଣସି ଅପସନ୍ ଆମ ପାଖରେ ଦେଇନି। ଆମେ ତାହେଲେ ଦେଖ, ପ୍ରଥମେ କାଟି କାଟିକି ଯିବା, କେଉଁଟା ହେବ ନାହିଁ। ଏଇଟାକୁ ଦେଖ, ଏରେ କ'ଣ ହେଇଛି ନା ଛୋଟ ଛୋଟ ବିନ୍ଦୁ ପୁଳାଇ ଦେଇଛି। ଏଇଟା କେବେ ବି ହେବନି। କାହିଁକି ନା ଏଠି ବହୁତ ପୁଳାଏ, ବହୁତ ଗୁଡ଼ାଏ ବିନ୍ଦୁ ଦେଇଛି ଏବଂ ସେଗୁଡ଼ିକ ମାନେ ଛିନଛତ୍ର ବା ବିଚ୍ଛିନ୍ନ ଭାବରେ ରହିଛନ୍ତି। କିନ୍ତୁ ବିକୁ ଦେଖ, ବିରେ କ'ଣ ହେଇଛି ନା ସେମିତି, କିନ୍ତୁ ଆହୁରି ପୁଳାଏ ତା ଭିତରେ ଗାର ଟଣା ହେଇଛି ବା କର୍ଣ୍ଣ ଭଳିଆ ଅଙ୍କା ହେଇଯାଇଛି। ତେଣୁକରି ଏଇଟା ବି ହେବନି। ଅପସନ୍ ସି ଆଉ ଅପସନ୍ ଡି, ଏଇ ଦୁଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଏଥିରେ କ'ଣ କରିବା ନା, ଦେଖ, ଯେହେତୁ ଏଠି ଗୋଟେ ମଝି ବୃତ୍ତ ମଝି ଫାଙ୍କା ରହୁଥିଲା, ଆମେ ସେ ଅନୁସାରେ ଭାବିବା କି ଏଠି ଚତୁର୍ଭୁଜ କି ବୃତ୍ତ ମଝି ଫାଙ୍କା ରହିବ। ଏଇଟା ମୋ ମତରେ ଏଇଟା ହେବନି। କାହିଁକି ନା ଏଠି କୌଣସି ସେମିତି ସାମଞ୍ଜସ୍ୟ ନାହିଁ। ଯେଉଁ ବୃତ୍ତ ଏଠି ଅଛି, ସେ ବୃତ୍ତ ଏଠାରେ ନାହିଁ। ତେଣୁକରି ଏଠି ଯେଉଁ ଫାଙ୍କା ଘର ହେଇଥିଲା, ସେଇଟା ଫାଙ୍କା ଘର କେବେ ରହିବ ନାହିଁ। କାହିଁକିନା ଟିକେ ଆଦେହରୁ ଅଲଗା ଅଛି। ମୋ ମତରେ ଏଇଟା ଫିଲ୍ଅପ୍ ହେବ। ଏଇ ବୃତ୍ତ ହେବ, କିନ୍ତୁ ଫିଲ୍ଅପ୍ ହେବ। ଏ ଆନ୍ସର୍ଟା ହେଉଛି ଡି। ବୁଝିହେଲା? 19 ନମ୍ବରଟି ଦେଖ, ଅତି ସହଜ। କ'ଣ ହେଇଛି ନା ଯେଉଁ ତାରା ଚିହ୍ନ ଭଳିଆ ଦେଇଛି, ତା ମଝିରେ ଏମିତି ଏମିତି ଗାର ଟଣା ହେଇଛି। ଆମେ କ'ଣ ହେଲା, ତାପର ଚିତ୍ରରେ ସେଇ ଷଡ଼ଭୁଜ ରହିଗଲା ଆଉ ତା ବାହାର ପଟ ଗୁଡ଼ା କଟିଗଲା ଏବଂ ଯେଉଁ ଗାର ଟଣା ହେଇଥିଲା, ସେ ଗାର ଜାଗାଟା ଫାଙ୍କା ହେଇଯାଇଛି। ସେମିତି ଦେଖ, ଏଠି କ'ଣ ହେଇଛି ନା ଗୋଟେ ଓଲଟା ତ୍ରିଭୁଜ ଅଛି, ତା ମଝିରେ ଗାର ଟଣା ହେଇଛି। ଆଉ ଯେଉଁ ବାହାର ପଟ ଯେଉଁ ରହିଲା, ସେଗୁଡ଼ା ସବୁ କଟିଯିବ। କେବଳ ଓଲଟା ତ୍ରିଭୁଜଟିଏ ରହିବ, ଯେଉଁଥିରେ କି ଗାର ନଥିବ। ତେଣୁ ଆମ ଆନ୍ସର୍ ହେଉଛି ବି। ଏଥର ଦେଖ 20 ନମ୍ବରକୁ। 20 ନମ୍ବର ବି ବହୁତ ସହଜ। କ'ଣ ଅଛି ନା ପ୍ରଥମେ ଗୋଟେ ବି ଲେଖା ହେଇଛି। ତାପରେ କ'ଣ ହେଇଛି ନା ବିର ଆମର ଯେଉଁ କୁହନ୍ତି ଦର୍ପଣ ପ୍ରତିବିମ୍ବ ବା ବିକୁ ଓଲଟେଇଲେ ଠିକ୍ ଯାହା ହେବ, ସେଇଗୁଡ଼ା ଦେଇଛି। ସେମିତି ଆମର ଏଠି ଇ ଦେଇଛି। ତାପରେ ତାପରେ ପ୍ରଶ୍ନ କ'ଣ ହେବ ନା ଏଠି ତ ଇ ରହିବ ଏବଂ ଏଠାରେ ଇର ଦର୍ପଣ ପ୍ରତିବିମ୍ବ ବା ଏମିତି ଓଲଟିକି ରହିବ। ବୁଝିହେଲା? ତାହେଲେ ଆମ ଉତ୍ତର କେଉଁଠି ଅଛି ନା ଏ। ଜାଣି ହେଉଛି ତ? 21 ନମ୍ବରରେ କ'ଣ ଦେଇଛି ନା ଏଥିରେ ଯେଉଁ ଭାଗଟି କଟି ରହିଯାଇଛି ବା ଉହ୍ୟ ରହିଛି, ସେଇଠି ଆମେ ଏଇ ଏ ବି ସି ଡି ଚାରୋଟି ଅପସନ୍ ଭିତରୁ ବାଛିବା। ତାହେଲେ ଦେଖ, ଆମେ ପ୍ରଥମେ କ'ଣ କରିବା ନା, ତୁମ ପାଇଁ ବେଟର୍ ହେବ ଯେ ତୁମେ ପେନସିଲ୍ରେ ପ୍ରଥମେ ଏ ଉପରେ ଆଙ୍କିଦେବ। ଯେହେତୁ ତୁମେ ଗୋଟେ ନୂଆ କରୁଛ, ଏମିତି ଆଙ୍କିଦେଲେ ତୁମକୁ ବହୁତ ସୁବିଧା ହେବ ଆଉ ତୁମେ ଜାଣି ବି ପାରିବ। ଦେଖ, ଆଙ୍କି ସାରିଲା ପରେ ଏଇଭଳି ଚିତ୍ର କେଉଁଠି ରହୁଛି? ଏଠି ରହୁଛି, ହଁ ଠିକ୍ ଅଛି। ଏଠି ବି ରହୁଛି। ଏଠି ଏଇଟା ନୁହଁ, ଏଇଟା ବି ନୁହଁ। ତାହେଲେ ଦେଖ, ଏ ଆଉ ବି ଭିତରୁ ଆମକୁ ଗୋଟେ ବାଛିବାକୁ ପଡ଼ିବ। ଏଠି ଦେଖ, ଟିକେ ଆକାରରେ ଛୋଟ ଲାଗୁନି ତୁମକୁ? ବିଟା ଆକାରଟା ପୁରା ଏଠି ଫିଟ୍ ହେବ। ତାହେଲେ ଆମ ଆନ୍ସର୍ ହେବ ବି। ଯେହେତୁ ଏଇଟା ଟିକେ ଛୋଟ ରହିଯାଉଛି, ଆମେ ଏକୁ କରିବା ନାହିଁ। ଏଥର ଚାଲ ଦେଖିବା 22 ନମ୍ବର। 22 ନମ୍ବରରେ କ'ଣ ଦେଇଛି ନା, ଏଇ ଯେଉଁ ଦେଇଛି ଚତୁର୍ଭୁଜଟି, ତା ମଝିରେ ଗୋଟେ ଫାଙ୍କା କରିଦେଇଛି। ସେ ଫାଙ୍କା ସ୍ଥାନଟିରେ କେଉଁଟା ଉପଯୁକ୍ତ ଭାବରେ କଟ୍ ପିସ୍ଟା କେଉଁଟା ଯୋଡ଼ି ହେଲେ ଠିକ୍ ହେବ, ସେଇଟା ଆମର ଦେଖ କ'ଣ ହେଲା ନା, ପ୍ରଥମେ ଦେଖ, ଏଇଟା ଏ, ଏଇଟା ନୁହଁ କେବେ। ବି, ବିଟା ଟିକେ ହେଇପାରେ। ସି ତ କେବେ ବି ନୁହେଁ। ଡି, ବି ଆଉ ଡି, ଏଇ ଦୁଇଟି ମଧ୍ୟରୁ ଗୋଟିଏ ଆମର ଏଠି ଫିଟ୍ ହେବ। ତାହେଲେ ଦେଖ, ଆମର ଯେଉଁ ରହୁଛି ଏଇ ଭାଗଟା ଦେଖ, ଆମେ ପୂରଣ କରିଦେବା ଟିକେ। ଏଇ ଭାଗଟା ଦେଖ, ଏଇ ଯେଉଁ ପର୍ସନଟା ମୁଁ ଗାର ମାରୁଛି, ଏଇଟା ଟିକେ ମୋଟା ରହୁଛି। କିନ୍ତୁ ମାର୍କ କର, ବିର ଏଇ ପର୍ସନଟା ଟିକେ ବା ଏଇ ଭାଗଟା ଟିକେ ସରୁ, ଯେଉଁଟାକି ଡିର ଏଇଟା ମୋଟା ଅଛି। ବିଟା ଅପେକ୍ଷାକୃତ ଛୋଟ ଆଉ ତାର ଏଇ ଭାଗଟା ସରୁ। ତେଣୁକରି ବି ଆମର ହେବନି, ଆମ ଉତ୍ତର ହେବ ଡି। ଏଥର ଚାଲ 23 ନମ୍ବର ଦେଖିବା। 23 ନମ୍ବରରେ କ'ଣ ଦେଇଛି ନା, ଏ ତ୍ରିଭୁଜର ଏଇ ଯେଉଁ ଭାଗଟି ପୂର୍ଣ୍ଣ ହେଇନି, ତାକୁ ଆମେ କରିକି ଦେଖିବା କ'ଣ ହେବ। ଦେଖ, ମୁଁ ଆଙ୍କିଦେଲି ପୁରାପୁରି। ଏଥର ଦେଖ, ଏଇଭଳି ଚିତ୍ର କେଉଁଠି ଅଛି? ଏ ନୁହଁ, ବି ନୁହଁ, ଅପସନ୍ ରହିଲା ସି ଆଉ ଡି। ଏ ଦୁଇଟା ଭିତରୁ କେଉଁଟା ଆମର ଠିକ୍ ହେବ? 23 ନମ୍ବର ଦେଖ, ଯେମିତି ପୂର୍ବ ଭଳି କରିଥିଲେ, ଡିଟା ଆମର ଟିକେ ସାନ ହେଇଯାଉଛି। ଫଳରେ ଡିଟା ଏଠି ପ୍ରପରଲି ବା ଠିକ୍ ଭାବରେ ଫିଟ୍ ହେଇପାରିବନି। ତେଣୁକରି ଆମ ଉତ୍ତର ହେଉଛି ସି। 24 ନମ୍ବରଟି ଦେଖ, ଆମେ କ'ଣ କରିବା? ପୂର୍ବ ଭଳି ସେଥିରେ ଫିଲ୍ଅପ୍ ଗାର ଟାଣିକି ଯୋଡ଼ିଦେବା। ଠିକ୍ କି ଏ ଗାରଟି ଠିକ୍ କି ହେଲାନି? ଦେଖ, ମୁଁ ଆଉ ଥରେ ଯୋଡ଼ୁଛି। ଆମର କ'ଣ ହେବ ନା, ଏ ଗୋଟେ ଏମିତି ପୁରା କଡ଼ଟା ଠିକ୍ସେ ହେବ, ଯେଉଁଟାକି 90 ଡିଗ୍ରୀ ଭଳିଆ ହେଇଥିବ। ଦେଖ, ଏଇ କଡ଼ଟା ଆମର 90 ଡିଗ୍ରୀ ଭଳିଆ ଲାଗୁଛି କି? ନାହିଁ। ଏଇଟା 90 ଡିଗ୍ରୀ ଭଳିଆ ଲାଗୁଛି? ନାହିଁ। କାହିଁକିନା 90 ଡିଗ୍ରୀ ହେଇଥିଲେ ଏମିତି ସିଧା ହେଇଥାନ୍ତା। ଏଇଟା 90 ଡିଗ୍ରୀ ଅଛି, କିନ୍ତୁ ଏଇ କୋଣଟା ତାଙ୍କର ଭି ଭଳିଆ ଠିକ୍ ମୁନ ହେଉଛି କି? ଦୁଇପଟ ଗାର ସମାନ ନାହିଁ। ତେଣୁ ଏଇଟା ବି ନୁହଁ। ଆମର ଏଇଟା 90 ଡିଗ୍ରୀ ହେଉଛି ଆଉ ଦୁଇଟା ଗାର ମଧ୍ୟ ସମାନ ସମାନ ଦୂରତାରେ ଅଛି। ତାହେଲେ ଆମ ଉତ୍ତର ହେବ ବି। ବୁଝିହେଲା? ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଏଇ ଚ୍ୟାନେଲକୁ ପାଖରେ ଯେଉଁ ଗୋଟେ ବେଲ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଯାହାହେଲେ ତୁମେ ଆମର ପର ଭିଡ଼ିଓ ଗୁଡ଼ିକ, ଆମେ ଯେଉଁ ନବୋଦୟରେ ଆଉ ଅଲଗା କୋଶ୍ଚିନ୍ ଆନ୍ସର୍ କରିବୁ, ତାକୁ ସବୁ ଜାଣିପାରିବ। ଆଉ ଲାଇକ୍ କର, ଯାହାଫଳରେ ଆମେ ଆଉ ନୂଆ ନୂଆ ଭିଡ଼ିଓ ତିଆରି କରିବୁ। ରହୁଛି, ବାଏ ବାଏ।